ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ ଜୀଉ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ଚନ୍ଦ୍ର ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବୃକ୍ଷବନ୍ଧୁ। ଦେଖନ୍ତୁ, ଏଇ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ଆଜି ମୁଁ ଏମିତି ଏକ ବୃକ୍ଷ ସମ୍ପର୍କରେ କହିବି, ଯାହା ଜାଣିଲେ ଆପଣମାନେ ଖୁସି ହେବେ। କଥା ହେଉଛି, ଏ ବୃକ୍ଷ ତ ଆମର ବନ୍ଧୁ, ବୃକ୍ଷ ତ ଆମର ଜୀବନ। ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ଗଛଟିଏ ମାଟିଏ, ଗଛ ନଥିଲେ ଏ ପ୍ରକୃତି ନଥାନ୍ତା। ଗଛ ବିନା ବା ବୃକ୍ଷ ବିନା ପ୍ରକୃତି ତିଷ୍ଠି ରହିବା ଅସମ୍ଭବ। ତେବେ ଏ ମଣିଷ ତିନି ଜଣଙ୍କ ପାଖରେ ଋଣୀ। ପ୍ରଥମ ଋଣୀ ଦେବ ଋଣୀ, ଦ୍ୱିତୀୟ ଋଣୀ ଋଷି ଋଣୀ, ତୃତୀୟ ଋଣୀ ହେଲା ପିତୃ ଋଣୀ। ଏ ତିନୋଟି ଋଣରୁ ମୁକ୍ତ ହେବା ପାଇଁ ସମସ୍ତ ମାନବମାନେ ଚେଷ୍ଟିତ ହେବା ନିହାତି ଆବଶ୍ୟକ। ତଥାପି ଆମେ ତ ଋଣ ଶୁଝିପାରିବା ନାହିଁ, ପରିଶୋଧ କରିପାରିବା ନାହିଁ। ତେବେ ଏ ତିନି ପରେ ଆଉ ଗୋଟେ ଋଣ ଆମର ଅଛି। ଚତୁର୍ଥ ଋଣୀ ଆମେ ହେଉଛେ ବୃକ୍ଷ ପାଖରେ, ବୃକ୍ଷ ଋଣୀ ଏ ମଣିଷ। କାହିଁକି ନା ଦେଖନ୍ତୁ, ଗୋଟେ ଗଛ ଏଇଠି ହେଉଛି କଖାରୁ ଗଛ। ଆମେ ଏହାକୁ ଲଗେଇନୁ, ତାକୁ ପାଣି ଦେଇନୁ, ଯତ୍ନ ନେଇନୁ, ଆପେ ଆପେ ମଞ୍ଜି ପଡ଼ି କେମିତି କ'ଣ ଉଠୁଥିଲା। ଉଠିବା ପରେ ଏ ଗଛଟି ଆମେ ଟିକେ ଏଠି ହାତ ଫାତ ଧୋଇଲା ବେଳେ ଟିକେ ପାଣି ଦେଇଦେବୁ ସାମାନ୍ୟ। ତାପରେ ଗଛ ଯେମିତି ଗୋଟେ ଡଙ୍କ ପକେଇଲା, ମୁଁ ତାକୁ ଖଣ୍ଡେ ଝଟା ପୋତି ଦେଇଥିଲି। ଏତିକି ମାଡ଼ିଛି। ଆପଣ ଦେଖନ୍ତୁ, ଏ ଗଛ ବର୍ତ୍ତମାନ ଆମକୁ ଫଳ ଦେଇଛି। କେଡ଼େ ସୁନ୍ଦର ଫଳ କଖାରୁ ହେଇଛି। ଟିକେ ପାଖରୁ ଦେଖେଇଦିଏ। ଆଉ ଗୋଟେ ଫଳ ଏଠି ତଳେ ହେଇଛି। ଆଉ ଦୁଇଟି ଫଳ ଫଳିଥିଲା, ଗୋଟେ ମାଙ୍କଡ଼ ଖାଇଗଲା, ଆଉ ଗୋଟେ ପଚିଗଲା। କୌଣସି କାରଣରୁ ତାର ଟିକେ ପଚିଗଲା। ତାପରେ କିଛି କଷି ବି ଶୁଖୁଛନ୍ତି। ଫୁଲ, ସୁନ୍ଦର ଫୁଲ ହେଇଛି। ଉପରବେଳା ସମୟ, ଫୁଲ ମଉଳି ଗଲେଣି। ସକାଳେ ବହୁତ ଫୁଲ ଫୁଟୁଛନ୍ତି ଗଛରେ। ମହୁମାଛି ମାନେ ବସିକିରି ମହୁ ସଂଗ୍ରହ କରୁଛନ୍ତି। କଖାରୁ ଫୁଲରେ ବହୁତ ମହୁ ଥାଏ। ଏ କଥା କହିବାର କାରଣ ମୁଁ ଯେ ଗୋଟେ ବାଡ଼ିରେ ଗୋଟେ ଗଛ ହେଇଛି, ସେ ଉଠିକିରି କଖାରୁ ଫଳିଛି, ଏମିତି ଅନେକ ଲୋକଙ୍କ ବାଡ଼ିରେ ଫଳୁଥିବ, ସେଇଟା ମୋର ଉଦ୍ଦେଶ୍ୟ ନୁହେଁ, ତାହା ମୁଁ କହୁନାହିଁ। ବୃକ୍ଷ ପାଖରେ କେମିତି ଆମେ ଋଣୀ, ମୁଁ ସେ କଥା କହୁଛି। ଯେଉଁ ଗଛ ଉଠା ଗଛ, ଆପେ ଆପେ ଉଠିଥିବ, ଆମେ ତାକୁ ଲଗେଇନେ, ପାଣି ଦେଇନେ, ଯତ୍ନ ନେନେ, ସେ ଗଛ ଆପେ ଉଠିଛି। ଯେମିତି କଖାରୁ ଗଛଟା ଆପେ ଆପେ ଉଠିଥିଲା। ଆପଣଙ୍କର ବରଗଛ, ଓସ୍ତ ଗଛ, ଆକୁ କେହି ଲଗାନ୍ତିନି। ଏବେ ସିନା ନର୍ସରୀରେ ବରଗଛ, ଓସ୍ତ ଗଛ ମିଳିଲାଣି, କିନ୍ତୁ ପୂର୍ବ କାଳରେ ନର୍ସରୀ ନଥିଲା। ତେଣୁ ବରଗଛ, ଓସ୍ତ ଗଛ କେମିତି ଉଠେ ନା ଆପଣଙ୍କର କାକ ବିଷ୍ଠା, କାଉ ଫଳ ଖାଇକିରି ମଳତ୍ୟାଗ କରେ। ଯେଉଁଠି କାଉ ବସି ମଳତ୍ୟାଗ କରିବ, ସେ ଆପଣଙ୍କର ପୁରୁଣା କାନ୍ଥ ହେଇପାରେ, ଛାତ ଉପରେ ହେଇପାରେ, କୌଣସି ଅପରିଷ୍କାର ଜାଗା, ମାନେ ଯେଉଁଟା ଆମେ କାରବାର ହେଉନି, ସେମିତି ଜାଗା ହେଇପାରେ। ସେ ମଞ୍ଜିଟା ସେଇଠି ପଡ଼ିକିରି କାକ ମଳରୁ, କାକ ବିଷ୍ଠାରୁ ବରଗଛ, ଓସ୍ତ ଗଛ ଉଠେ। ପରବର୍ତ୍ତୀ ସମୟରେ ଆମେ ତାକୁ ନେଇକିରି ଦୂର ଜାଗାରେ, ମାନେ ଗୋଚରରେ, ବନ୍ଧ କଡ଼ରେ ଏମିତି ଲଗେଇଥାଉ ବା ଆପେ ଆପେ ଏମିତି ଅନାବଶ୍ୟକ ଜାଗା, ଅନାବାଦୀ, ଗୋଚର, ଶ୍ମଶାନ କଡ଼, ରାସ୍ତା କଡ଼, ଜନବସତି ଠାରୁ କିଛି ଦୂର, ଗାଁ ଶେଷ ମୁଣ୍ଡ, ଗାଁ ଆରମ୍ଭ, ଏମିତି ଗଛ ଉଠିଥାଏ। ଯେଉଁ ଗଛ ଏଇ ଗ୍ରୀଷ୍ମ ଋତୁ ଆସିଗଲା, ଆମେମାନେ ବସିବା, ଟିକେ ଛାଇ ପାଇବା। ବରଗଛ, ଓସ୍ତ ଗଛ ମୂଳରେ ଆମେ ଟିକେ ବସିଯିବା, ଛାଇ ଦେବ। ପୂଜା ପାଠରେ ବି ସେ ଉଭୟ ଗଛ ଆବଶ୍ୟକ ହୁଅନ୍ତି, ଦରକାର ହୁଅନ୍ତି। ତେବେ ଯାହା ହଉ, କହିବାର କଥା ହେଉଛି ଯେ ଆମେ ସେ ଗଛକୁ ଲଗେଇନେ, ଆପେ ଆପେ ପ୍ରକୃତି ଆମକୁ ସେ ଗଛ ଦେଇଛି। ସେ ସ୍ୱସୃଷ୍ଟ, ନିଜେ ନିଜେ ସୃଷ୍ଟି ହେଇଛନ୍ତି, ମଣିଷର ଉପକାର କରୁଛନ୍ତି। ଆମେ ସେ ଗଛ ପାଖରେ ଋଣୀ। ତେଣୁ ମଣିଷ ବୃକ୍ଷ ପାଖରେ ଋଣୀ। ତେଣୁ ଆମେମାନେ ବୃକ୍ଷର ଋଣ କେମିତି ପରିଶୋଧ କରିବା? ଆମେ ତ ବୃକ୍ଷ ବିନା ପ୍ରକୃତି ତିଷ୍ଠି ରହିପାରିବନି, ବଞ୍ଚି ରହିପାରିବନି, ମଣିଷ ସମାଜ ରହିପାରିବନି, ଜୀବଜଗତ ରହିପାରିବନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଗଛଟିଏ ବନ୍ଧୁଟିଏ, ଗଛଟିଏ ମାଟିଏ। ତେଣୁ ଗୋଟେ ଗଛ ଆପଣ ଲଗାନ୍ତୁ, ଉପକାରୀ ବୃକ୍ଷ, ଯେଉଁଟାକି ଆପଣଙ୍କର ବରଗଛ, ଓସ୍ତ ଗଛ, ଆମ୍ବ ଗଛ, ପଣସ ଗଛ, ବଡ଼ ବଡ଼ ଶାଳ, ପିଆଶାଳ, ଏମିତିଆ ଗଛ ଆପଣ ଲଗାନ୍ତୁ, ଯିଏକି ଆପଣଙ୍କୁ ଫୁଲ ଦେବ, ଫଳ ଦେବ, ଜାଳ ଦେବ, ଛାଇ ଦେବ ଇତ୍ୟାଦି। ତେଣୁ ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ଆଜିର ଏଇ ଏପିସୋଡ଼ଟିକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଆଶା କରୁଛି ଆପଣମାନେ ବହୁ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ ଜୀଉ।